ଜଳପଥରେ ସମ୍ଭାବ୍ୟ ଆକ୍ରମଣ ଆଶଙ୍କା ସମୁଦ୍ର ପଥ ଦେଇ ଭାରତକୁ ପଶିବାକୁ ଚେଷ୍ଟା କରୁଛନ୍ତି ପାକିସ୍ତାନୀ ଆତଙ୍କବାଦୀ ଏନେଇ ସୂଚନା ଦେଇଛନ୍ତି ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂହ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈସ୍ ଏ ମହମ୍ମଦ ଆତଙ୍କବାଦୀ ଗତିବିଧି ବୃଦ୍ଧି ପାଇଥିବା ଭାରତୀୟ ଗୁଇନ୍ଦା ସୂଚନା ଦେଇଛି ସମୁଦ୍ର ପଟୁ ଆକ୍ରମଣ ପାଇଁ ଜୈସ୍ ଏ ମହମ୍ମଦ କିଛି ଯୁବକଙ୍କୁ ପ୍ରଶିକ୍ଷଣ ବି ଦେଉଛି ତେବେ ଜୈସ୍ର ଗତିବିଧି ଉପରେ ନୌସେନା ନଜର ରଖିଛି ଯେକୌଣସି ପ୍ରକାର ମୁକାବିଲା ପାଇଁ ନୌସେନା ପ୍ରସ୍ତୁତ ଅଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି ହୋଇଛି ପୂର୍ବରୁ ଭାରତର ପୂର୍ବ ପଶ୍ଚିମ ସମୁଦ୍ର ତଟରେ 7,514 କିଲୋମିଟର ତଟରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ଏଥିସହ ସମସ୍ତ ଜାହାଜ ଓ ଡଙ୍ଗାମାନଙ୍କର ଗତିବିଧି ଉପରେ ସତର୍କ ନଜର ବି ରଖାଯାଇଛି ସମୁଦ୍ରରେ ରେଡାର ମାଧ୍ୟମରେ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଜମ୍ମୁ କାଶ୍ମୀରରେ ଧାରା 370ର ଉଚ୍ଛେଦ ଓ ଦୁଇ ଦେଶ ମଧ୍ୟରେ ଦେଖାଦେଇଥିବା ତିକ୍ତତା ପରେ ପାକ୍ ଆତଙ୍କବାଦୀମାନେ ସକ୍ରିୟ ହୋଇ ଉଠିଛନ୍ତି 2008ରେ ପାକିସ୍ତାନୀ ଆତଙ୍କବାଦୀ ଭାରତର ମାଛ ଧରା ଡଙ୍ଗାକୁ ହାଇଜାକ୍ କରି ଭାରତରେ ପ୍ରବେଶ କରିଥିଲେ 2008ରେ 10 ପାକିସ୍ତାନୀ ଆତଙ୍କବାଦୀ ସମୁଦ୍ର ପଥ ଦେଇ ମୁମ୍ବାଇରେ ପ୍ରବେଶ କରିଥିଲେ ଆକ୍ରମଣରେ 163 ଜଣଙ୍କର ମୃତ୍ୟୁ ହୋଇଥିଲା ଆହତ ହୋଇଥିଲେ 300 ଜଣ